जी आपन को डिटेल्स रे कहिबे ई सिम बॉक्स कुने कि जेतले अनेक चर्चा हेउची प्रकृति रे सिम बॉक्स कोनो केमति प्रकृति अपडेट करिथाय विक्रम बडा कथा हेउची कि जेतले सिम बॉक्स कुने कि नुवा नुवा खुलासा सामना को आसिलानी यार भीतर ब्रेकिंग खबर जेमति हम दर्शकन को देखैले तृतीय ठिकाना पश्चिम बंगर रे कोन स्थान बोली कहा जाउची प्रकृति रे दर्शक मान को कहंतु ई सिम बॉक्स कोनो केमिति हे अपडेट करिथाय देखंतु सिम बॉक्स होउची अपराधिकर गोटे बडा अस्त्र जहां उन्नत प्रजुक्ति को व्यवहार करके कर दैथे टिके मु बुझवा पई चाहिबी टचवाल माध्यम रे आपण जानि परिबे जे आपण देखछन गोटे चित्र जोथिरे अनेक सिम एथिरे माने रखा जाइछि एवं से विभिन्न पोर्ट रे सब आपण देखुछन जे विभिन्न पोर्ट रे सब से सिम गुडी को रहिछि एवं एमिति धाडी धाडी करके विभिन्न सिम रहिछि ए जो सिम रो संख्या ये 5 10 रु आरंभ करके 50 100 500 पर्यंत भी हेई पारे तेनु ए जो सिम बॉक्स अर्थ ये गोटे एमितिया प्रजुक्ति जोथिरे एका थरके अनेक सिम को गोटिए माने गोटिए उन्नत प्रजुक्ति माध्यम रे गोटिए जंत्र रे असेंबलिंग करा जाए बा गोटिए जगह रे विभिन्न पोर्ट रे ताको असेंबल करा जाए यार ना होची सिम बॉक्स किंतु ए सिम बॉक्स रो जो व्यवहार रहिची ये सांघातिक अति सांघातिक आपण बुझी परबे केमिति ए काम करे देखंतु एटा होची तार सरल गोटे मेथड जोथिरे सिम बॉक्स रे आपण किभली काम करा जाए बा ताको किभली अपराधी माने व्यवहार करतनी मु सब बुझेबी किंतु नॉर्मली केमिति काम करा जाए प्रथमे देखंतु साधारणतः आम जो कॉल करू गोटे सिम रु आउ गोटे सिम को कॉल जाए अर्थात सिम रु आपन को कॉलटा आपन को वॉइस को डिकोड कला एनकोड कला ताकू सैटेलाइट को छाड़े सैटेलाइट रु पुनी आउ गोटे टावर को बा सिम को आसे सेथि डिकोड हेके आपन को कान को पुनी वॉइस रे कन्वर्ट हेकी एटा सुभे ये होते नॉर्मल प्रोसेस किंतु जतबेले सेमती इंटरनेशनल कॉल हुए से मध्य से गोटे लीगल रूट रहिछि जोठी के गोटे कंट्री ए मन कर गोटे भारत रु एठु करा गला अमेरिका को करा दउछि सेमती कंट्री बी हला अमेरिका तो सीधा सड़क सेठी कनेक्शन हुए थ्रू सैटेलाइट हुए एठी गोटे सैटेलाइट थिबो तेनु थ्रू सैटेलाइट एटा नॉर्मल कॉल हुए किंतु सिम बॉक्स रे कोन होउछि ना सिम बॉक्स रे कोन साधारण भाव रे गोटिए कॉल सेठी जो इंटरनेट प्रोटोकॉल होउछि जो इंटरनेट वॉइस ओवर प्रोटोकॉल जोटा अछि ए इंटरनेट कॉलिंग माध्यम रे प्रथमे कॉलटी आसे एवं सेइटा को डिकोड करा जाए गोटे इंटरनेट रो गोटे सिस्टम द्वारा जहाँ फल रे इंटरनेट द्वारा एइटा को बाईपास करिकरी वर्तमान साधारण भाव रे बाईपास करिकरी एई जो प्रोसेस नॉर्मल प्रोसेस को बाईपास करिकरी जोटा कैरियर जोटा इलीगल रूट अछि से इलीगल रूट माध्यम रे पुनी सिम बॉक्स को पठा जाए अर्थात सिम बॉक्स रे ताको रिसीव करा जाए इंटरनेट कॉल ताको सिम बॉक्स रे रिसीव करिकरी एई सिम बॉक्स द्वारा ही नॉर्मल फोन को बा साधारण रिसीवर को पठा जाए एटा केमिति होउची आपण आउ टिके सहज रे मु बुझिया पई चाहिबी गोटे चित्र रहिची जोंतिर आपण बुझी परिबे जे केमिति एटा करिया को सफल होउचंती अपराधी एठी देखंतु प्रथमे हला कोन करा दउची ना प्रथमे गोटे स्थान रे आपण देखिबे जेतबेले कॉल करा दउची सेतबेले ए कॉल टी गोटे हाँ आउ गोटे कथा ये जो कॉल होची कॉल केवल नुहे एसएमएस मध्य करा दउची एसएमएस प्रक्रिया टी प्रथमे बुझी दियंतु तापर केमिति फ्रॉड होची मु बुझेबी गोटे फोन रु एसएमएस टे रिलीज हला बा गोटे सेटा गोटे टेक्स्ट गोटे कोडिंग से कोडिंग को टेक्स्ट रे कन्वर्ट करिकि पठा गला प्रथमे यूजर पठैले गोटे सेटा गोटे टावर थ्रू रे इंटरनेट को गला एवं ए जो इंटरनेट नेटवर्क रे से तोले आसिला से तोले ग्लोबल नेटवर्क को आसिला तापर कोन होचे ए जो एसएमएस टी इंटरकनेक्ट रूट रे प्रथमे कौन हुए नॉर्मल प्रोसेस होची साधारण अप्रूव रूट रे जाइकरी पुणी से इंटरनेट माध्यम रे रिसीवर एंड रे पहुंचची इंटरनेशनल रिसीवर जेमति मु कहूतली भारत रो अमेरिका को मन कर जाउ गला किंतु एही प्रोसेस टी को वर्तमान एथिरे व्यवहार करा जाय न जाइकरी सिम बॉक्स रे कौन होची एही जो इंटरनेट रु याकू रिसीव करा दउची एही जो सिम बॉक्स रे तिबा अनेक सिम भीतर जो 400 500 200 300 सिम अछि ता भीतर जे कोनसी गोटे सिम रे ताको रूट करा दउछि अर्थात याको इलीगली रिसीव करा जाइकरी ए सिम रे रिसीव करा जाइकरी पुणी रिसीवर एंड को पठा दउछि जहा फल रे जे रिसीव करचोन से भाबुचोन स्थानीय केही जणे तांको नेटवर्क भितरु ताको रिसीव बा ताको एसएमएस करछि बा कॉल करछि याको केमिति जानिबा आमे एठी देखंतु प्रथमे फोन रु गोटे कॉल गला से टावर को जाउछि मु जेमते कहतली स्थानीय अंचल जो आमो टावर बसिछि सेठी के जाउछि तापरे सेठू रिसीवर एंड को जाउछि जो जेकोनसी गोटे फोन को जाउछि ताकु जदि आमे इंटरनेशनल जो एटा होची कंपनी माने जे आम सर्विस प्रोवाइडर जदि आमे इंटरनेशनल कॉल करूचे ताले इंटरनेशनल ग्लोबल नेटवर्क को जाउची सेठू नॉर्मल रूट रे जो कंपनी अछि सेठिकार स्थानीय प्रोवाइडर जे कि जहां पाखु को जाउची कॉल टी तांकर जो कंपनी अछि सेठिक जाउची से पुनी स्थानीय टावर को पठोचोंदी जोटी से व्यक्ति अछन जे रिसीव कला वाला तापर से टावर रु तांको फोन को रूट होची एटा हला ठीक लीगल प्रोसेस
କିନ୍ତୁ ଇଲିଗାଲ ପ୍ରୋସେସରେ ମଝିରେ ଏଇ ସିଷ୍ଟମକୁ ଏଇ ନେଟୱର୍କକୁ ବ୍ରିଜ୍ କରାଯାଉଛି, ୟାକୁ ମଝିରେ ଚୋରି କରି ନିଆଯାଉଛି। କେମିତି ନା, ପ୍ରଥମେ ଆପଣଙ୍କ ପାଖରୁ କଲ୍ଟି ଗଲା ଟାୱାରକୁ, ଟାୱାରରୁ ଆପଣଙ୍କର ସର୍ଭିସ୍ ପ୍ରୋଭାଇଡର କମ୍ପାନୀର ଯେଉଁ ସର୍ଭରକୁ ଗଲା, ସେଠୁ ଗଲା ଇଣ୍ଟରନେଟ୍କୁ, ଏପର୍ଯ୍ୟନ୍ତ ଠିକ୍ ଅଛି। ଏଇଠି ଯେତେବେଳେ ଇଣ୍ଟରନେଟ୍କୁ ଯାଉଛି, ଇଣ୍ଟରନେଟ୍ରୁ ତାକୁ ରିସିଭ୍ କରିବାକୁ ବସୁଛନ୍ତି ଏଇଠି ଠକମାନେ। ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଠକମାନେ ଅଛନ୍ତି, ଇଏ ଠକମାନେ ପ୍ରଥମେ ଯେଉଁ ସାଇବର ଫ୍ରଡ୍ମାନେ ସିମ୍ବକ୍ସ ଜରିଆରେ ଯେକୌଣସି ଗୋଟିଏ ସିମ୍ରେ ତାକୁ କ୍ୟାଚ୍, ପୁରା ସମ୍ପୂର୍ଣ୍ଣ ସିମ୍ରେ କ୍ୟାଚ୍ କରିକି ଗୋଟେ ସିମ୍ ଦ୍ୱାରା ରୁଟ୍ କରୁଛନ୍ତି କେଉଁଠିକି ନା ସେଠିକି, ଯେଉଁଠି ରିସିଭର୍ର କମ୍ପାନୀକୁ। ଏବଂ ଏଇ ଯେଉଁ ରୁଟ୍ କରେଇଲା ପରେ ସ୍ଥାନୀୟ, ତାପରେ ସେଟା ରିସିଭର୍କୁ ପଠାଯାଉଛି ସେ କଲ୍ ବା SMS। ସ୍ଥାନୀୟ ଲୋକ ଯିଏ ଆକୁ ରିସିଭ୍ କରୁଛି, ସିଏ ଭାବୁଛି କ'ଣ ନା, ସ୍ଥାନୀୟ କେହି ମୋତେ କଲ୍ କରୁଛନ୍ତି ବା ରିସିଭ୍ କରୁଛନ୍ତି। କିନ୍ତୁ ଏଥିରେ ପ୍ରକୃତ ଫ୍ରଡ୍ମାନଙ୍କର ଯେଉଁ ପରିଚୟ ରହିଛି ତାହା ଲୁଚି ଯାଉଛି। ଅର୍ଥାତ୍ ଇଏ କଲ୍ଟି ଅଲଗା ଜଣେ କେହି ବସିକି କରୁଛି, ଅଲଗା ଜଣିଆରେ ଆପଣ ପାଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଆପଣଙ୍କ ଘର ପାଖରେ କେହି କରୁଛନ୍ତି। ତେଣୁ ମୋଟାମୋଟି କଲର୍ ଆଇଡେଣ୍ଟିଟିକୁ ଲୁଚେଇବା, କଲର୍ ଆଇଡେଣ୍ଟିଟି ପୁରା ନେଟୱାର୍କ କାମ କରୁଛି ଯେଉଁଭଳି ଭାବରେ, ଏଭଳି ଫ୍ରଡ୍ ଏମିତି କାର୍ଯ୍ୟ କରୁଛନ୍ତି ଆମେ କହିପାରିବା ବିକ୍ରମ, ଯାହାଦ୍ୱାରା ଟେଲିକମ୍ କମ୍ପାନୀମାନେ ମଧ୍ୟ ହଜାର ହଜାର ଟଙ୍କା କ୍ଷତି ମଧ୍ୟ ସହିଲେଣି। ମୁଁ ଫେରୁଛି ବର୍ତ୍ତମାନ ଡକ୍ଟର ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ କଥା ହେଉଛି କି ଯେତେବେଳେ ମୋ ସହଯୋଗୀ ତ ଡିଟେଲ୍ସରେ କହିଲେ କ'ଣ ଏଇ ସିମ୍ ବକ୍ସ, କେମିତି ଏହା ପ୍ରକୃତିରେ କାମ କରିଥାଏ, କିନ୍ତୁ ଯେତେବେଳେ ଏଇ ଯେଉଁ ସିମ୍ ବକ୍ସକୁ କୁହାଯାଏ କି GSM ଗେଟୱେ ବୋଲି ମଧ୍ୟ କୁହାଯାଏ, ଆମେ ଜାଣିଛେ ବକ୍ସରେ ବହୁ ପରିମାଣର ସିମ୍ କାର୍ଡ଼ ରହିଥାଏ, ଏଥିରେ ଅଲଗା ଅଲଗା ନେଟୱାର୍କ ଅପରେଟରଙ୍କର କାର୍ଡ଼ ମଧ୍ୟ ରହିଥାଏ, ସେଥିପାଇଁ ବିଭିନ୍ନ ଲୋକେସନ୍ ଏବଂ ନେଟୱାର୍କ ଏହା କାର୍ଯ୍ୟ କରିପାରେ, କିନ୍ତୁ ଆକୁ ନେଇକି କାହିଁକି ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି? ଯେଉଁ ସିମ୍ ବକ୍ସ ଗୁଡ଼ା ଆକ୍ଚୁଆଲି ହେଲା ବା ସିମ୍ ବକ୍ସ ବା ସିମ୍ ବ୍ୟାଙ୍କ ଯେଉଁଟା, ସେଟା ଇଲିଗାଲ। କାହିଁକି ଇଲିଗାଲ ନା, ଯେମିତି ଆଗରୁ କହୁଥିଲେ ଇଏ ମାନେ ଯେ ଆପଣଙ୍କର କ'ଣ ହେଉଛି ନା, ସରକାରଙ୍କୁ ପଇସା କିଛି ମାନେ ଯାଉନି, କି ଟେଲିକମ୍ ଅପରେଟର ବି କିଛି ପଇସା ପାଉନାହାନ୍ତି। ଏଇଥିରେ କ'ଣ ହେଲା, ଗୋଟେ ଚିଟିଂ ବାଟରେ ଆପଣଙ୍କର କଲ୍ ଗୁଡ଼ା ହେଉଛି। ଏଇ ସିମ୍ ବକ୍ସରେ କ'ଣ ହୁଏ, ଆକ୍ଚୁଆଲି ତିନିଟା ଜିନିଷ ହୁଏ, ଇଲିଗାଲ ତିନିଟା ଜିନିଷ ହୁଏ। ଏକରେ ହୁଏ ଆପଣଙ୍କର ଯେଉଁ ମାସ୍ SMS ହେବ, ଦୁଇରେ ଆପଣଙ୍କର କଲ୍ ହବ ମାନେ ମାନେ ଇଣ୍ଟରନ୍ୟାସନାଲ କଲ୍ଟା ଲୋକାଲ ଭାବରେ କଲ୍ ହବ, ତୃତୀୟଟା ହେଲା ଯେ ଆପଣଙ୍କର ଟେରୋରିଜିମ୍ କାମ ଗୁଡ଼ା ହବ, ଟେରୋରିଜିମ୍ କାମ ହବ। ଏଇ ଏଇ ତିନିଟା ଜିନିଷ ଭିତରୁ ହବ। ବର୍ତ୍ତମାନ ଯାହା ଲାଗୁଛି ଯେ ଏମାନେ ଯେଉଁଟା ଧରା ପଡ଼ିଛନ୍ତି, ସିଏ ବୋଧେ ସାଇବର କ୍ରାଇମ୍ କରୁନଥିଲେ ବା ଏ ଯୋଉ SMS ବି ପଠାଉନଥିବେ, ବୋଧେ ସେମାନେ ଟେରୋରିଜିମ୍ କାମରେ ହିଁ ଏଇଟା ଲାଗୁଥିଲା। କାହିଁକି ନା ଦେଖନ୍ତୁ, ଯେମିତି କହିଲେ ମାନେ ଆମର ଯୋଉ ଆକ୍ଚୁଆଲି ଚାଲେ କେମିତି, ବି ମୁଁ ବି ଟିକେ ସରଳ ଭାବରେ ବୁଝେଇ ଦଉଛି। ସେ କ'ଣ ହୁଏ ନା, ଦେଖନ୍ତୁ ଯେ ଯୋଉ ମେନଲି ଏଇ ଯୋଉ ସିମ୍ ବକ୍ସଟା ଆସେ କୋଉଠୁ ନା, ଚାଇନାରୁ ଆସେ ଇଲିଗାଲ ବାଟେ। ଧରନ୍ତୁ ଆମର ଏବେ ଢାକା କାଲକାଟା ହେଇକି ଓଡ଼ିଶା ଆସିଥିବ, ସିଏ କ'ଣ ହଉଛି ନା, ଧରନ୍ତୁ ଗୋଟେ ଫର ଏକ୍ସାମ୍ପଲ କାହିଁକି ଏଇଟା ଲାଗେ ନା, ଧରନ୍ତୁ ଆପଣଙ୍କର ଗୋଟେ ମିଡିଲ ଇଷ୍ଟ କଣ୍ଟ୍ରି କଥା ଗୋଟେ ଏକ୍ସାମ୍ପଲ ଭାବନ୍ତୁ, ଯେ ମିଡିଲ ଇଷ୍ଟରେ କ'ଣ ହୁଏ ନା, ଓମାନ, ଯେଉଁ UAE, ସାଉଦି, ଏ ଯେଉଁ ସବୁ ଦେଶ ଗୁଡ଼ା ବା ଦୁବାଇ ଯେଉଁ ଅଛି, ଏମାନଙ୍କର ଯେଉଁମାନେ ସବୁ ସେଠି ରୁହନ୍ତି ସେମାନେ ବି କଲ୍ କରିବେ। ଧରନ୍ତୁ ତାଙ୍କର ଓଡ଼ିଶାରେ ଲୋକ ଥିବେ, ତାଙ୍କର ଚାରିଆଡ଼େ ରିଲେଟିଭ ଥିବେ, ସିଏ କଲ୍ କରିବେ। କିନ୍ତୁ କଲ୍ କରିବାକୁ କ'ଣ ହୁଏ ନା, ଆମ ଦେଶରେ କ'ଣ ଥାଏ ନା, ହ୍ୱାଟ୍ସଆପ୍ ଥାଏ। ହ୍ୱାଟ୍ସଆପ୍ରେ ଆମେ କ'ଣ କରନ୍ତି, ଆପଣ ଯୁଆଡ଼େ ୱାର୍ଲଡ୍ରେ ଲଗେଇବେ ମାଗଣାରେ କଥା ହେଇଯାଆନ୍ତି। କିନ୍ତୁ ତାଙ୍କ ଦେଶରେ କ'ଣ ହୁଏ ନା, ମିଡିଲ ଇଷ୍ଟରେ ହ୍ୱାଟ୍ସଆପ୍ଟା ବ୍ୟାନ୍, ମାନେ ହ୍ୱାଟ୍ସଆପ୍ର କଲ୍ଟା ବ୍ୟାନ୍। ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ଆପଣ କଲ୍ କରିପାରିବେନି, ତାହେଲେ ସେମାନେ କେମିତି ଫ୍ରିରେ କଥା ହେବେ? ସେମାନେ ସେଥିପାଇଁ ଏମିତି ଗୋଟେ ବାଟ ଖୋଜନ୍ତି ଯେ ଆମେ ଗୋଟେ କେମିତି କଲ୍ କଲେ, ଧରନ୍ତୁ ଆପଣ ସିଏ ଗୋଟେ ଗୋଟେ ଓମାନରେ ଗୋଟେ ଲୋକଟେ ଅଛି, ଓଡ଼ିଶାରେ ତାର ଗୋଟେ ରିଲେଟିଭ୍ ଅଛି କି ତାର ଫ୍ୟାମିଲି ରହୁଛନ୍ତି, ସିଏ ଯଦି କଲ୍ କରିବ ନର୍ମାଲ ଲିଗାଲାଇଜ ବାଟରେ, ତାର ମିନିଟକୁ 15 ଲେଖାଏଁ ପଡ଼ିବ। ସିଏ ତାହେଲେ ଏମିତି ଯଦି ସବୁବେଳେ ରେଗୁଲାର ଗପିବ, ତାର ତ ତାର ପଇସା ସବୁ ସରିଯିବ। ସିଏ କ'ଣ କହିବ, ସିଏ ଚାହିଁବ ଯେ ମତେ ଗୋଟେ କିଏ ଗୋଟେ ଅଲ୍ଟରନେଟ୍ ବାଟ ଦିଅନ୍ତା କି। ଏଇମାନେ ଯୋଉ ସିମ୍ ବାଲା, ଏମାନେ ଯୋଉ ସିମ୍ ବ୍ୟାଙ୍କ ରଖନ୍ତି ବା ସିମ୍ ବକ୍ସ ରଖନ୍ତି, ସେଇମାନଙ୍କର ଲୋକମାନେ କ'ଣ କରନ୍ତି, ସେ ଓମାନ ଦୁବାଇ ସବୁରେ ଥାନ୍ତି, ସେମାନେ ତାଙ୍କୁ କଣ୍ଟାକ୍ଟ କରନ୍ତି ଯେ ଭାଇ କିଛି ଇଲିଗାଲ ବାଟ ଅଛି କି। ଏମାନେ କହିବେ ହଁ ଅଛି, 15 ଜାଗାରେ ଆପଣ ଆମକୁ 2 ଲେଖାଏଁ ଦିଅନ୍ତୁ, ଆମେ 2 ଆପଣଙ୍କର କଲ୍ କରେଇଦେବୁ। ତାର ପାଇଁ ତାହେଲେ କ'ଣ କରିବାକୁ ପଡ଼ିବ, ସିଏ କେମିତି ସିମ୍ ବକ୍ସରେ କଲ୍ ହବ ନା, ସିଏ କେଉଁଠେ କହିବେ ଆପଣ ଗୋଟେ ଆପ୍ଟେ ଲୋଡ୍ କରନ୍ତୁ ଆପଣଙ୍କ ମୋବାଇଲରେ। ସେ ଓମାନବାଲା ଓମାନବାଲା କ'ଣ କରିବ, ତା ଆପ୍ ଗୋଟେ ଲୋଡ୍ କରିବ ତା ମୋବାଇଲରେ। ସେ ଆପ୍ଟା ବିଭିନ୍ନ ପ୍ରକାର ଅଛି, କିନ୍ତୁ ମୋଷ୍ଟଲି ଗୋଟେ ଆପ୍ ୟୁଜ୍ ହୁଏ, ସେଇଟାକୁ କହୁଛନ୍ତି TP ସ୍ମାର୍ଟ ଡାଇଲର ବୋଲି। ସେଇ ଆପ୍ଟା TP ସ୍ମାର୍ଟ ଡାଇଲରଟା ଲୋଡ୍ କଲା ପରେ ସିଏ କହିବ ତମେ କୋଉ ନମ୍ବରକୁ କଲ୍ କରିବାକୁ ଚାହୁଁଛ। ଧରନ୍ତୁ ଆମର ଏଇଠି ଗୋଟେ ନମ୍ବର ଅଛି 9437 ସମଥିଙ୍ଗ ସମଥିଙ୍ଗ, ଗୋଟେ 10 ନମ୍ବରଟା ଅଛି।
ସିଏ କହିବେ ଏଇ ନମ୍ବରକୁ ଯଦି ଆପଣ କଲ୍ କରିବେ ତା ଆଗରୁ ଗୋଟେ କୋଡ଼ଟେ ଲଗେଇବେ। ଯଦି ଆମ ଲିଗାଲରେ ଆମେ କଲ୍ କରିବା କ'ଣ ନା +91 ଲଗେଇଲେ ଇଣ୍ଡିଆକୁ ଆସିଥାନ୍ତା, କିନ୍ତୁ ତାଙ୍କର +91 ଲଗା ହବନି। ସିଏ ଗୋଟେ କହିବେ ଏ ଯେଉଁ ସିମ୍ ବକ୍ସ ଅଛି ତାର ଗୋଟେ କୋଡ଼ଟେ ଥିବ, ତା କୋଡ଼ ଆଗରେ ଲଗେଇକି କଲ୍ କରିବେ। ଧରନ୍ତୁ ତାର କୋଡ଼ ଥିବ 123456, ତାହେଲେ 123456 ତାପରେ ମୋବାଇଲ ନମ୍ବର ଲଗେଇଦେଲେ କଣ ହବ, ଅଜଣା ନମ୍ବରରୁ କଲ୍ ଆସୁଛି, ତେଣୁ ଆମକୁ ସାବଧାନ ରହିବା ଦରକାର। କାହିଁକି ନା ସାଧାରଣ ଲୋକଙ୍କୁ ଠକିବାରେ ପୁରା ଦେଖିବା କି ସାଇବର ଠକ ମଧ୍ୟ ସଫଳ ହେଉଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରୁଛି ବିକ୍ରମ, ଯେମିତି ଆପଣ କହୁଥିଲେ ପୂର୍ବରୁ କି କ'ଣ ଏଇ ସିମ୍ ବକ୍ସ କେମିତି ଅପରେଟ୍ କରିଥାଏ, କିନ୍ତୁ ଆପଣ ଦେଖନ୍ତୁ ସିମ୍ ବକ୍ସ ଯୋଗୁଁ ଟେଲିକମ୍ କମ୍ପାନୀ ମାନେ ଯେମିତି କ୍ଷତି ମଧ୍ୟ ସହୁଛନ୍ତି। 2022 ଟେଲିକମ୍ କମ୍ପାନୀ ମାନେ ପ୍ରାୟ 25,000 କୋଟିର କ୍ଷତି ସହିଥିଲେ ଏଇ ଯେଉଁ ସିମ୍ ବକ୍ସ ପାଇଁ, କି ଏହା ଜରିଆରେ ସେମାନେ ଗୋଟେ ଭିନ୍ନ ଭିନ୍ନ ଲୋକଙ୍କୁ କଲ୍ କରି ଠକନ୍ତି, ଆତଙ୍କବାଦୀ, ଡ୍ରଗ୍ସ ମାଫିଆ ଏବଂ ସିମ୍ ବକ୍ସ ବ୍ୟବହାର ମଧ୍ୟ କରିଥାନ୍ତି। ତ ବଡ଼ କଥା ହେଉଛି କି ପ୍ରକୃତରେ ସିମ୍ ବକ୍ସ ଯୋଗୁଁ କ'ଣ କ'ଣ ସବୁ କ୍ଷତି ପହଞ୍ଚାଇଥାଏ। ଦେଖନ୍ତୁ ସିମ୍ ବକ୍ସ ଜରିଆରେ ଯାହା କ୍ଷତି ହୋଇଥାଏ, ଯେମିତି ସାର୍ କହୁଥିଲେ, ମୁଖ୍ୟତଃ 3 ପ୍ରକାର କ୍ଷତି ହୋଇଥାଏ। କ'ଣ ସେ 3 ପ୍ରକାର କ୍ଷତି? ପ୍ରଥମ କଥା, ଆପଣ ଯେମିତି କହିଲେ ଯେ ଯେଉଁ ଟେଲିକମ୍ ଅପରେଟର ଯେଉଁମାନେ ରହିଲେ, ସେମାନଙ୍କର ରାଜସ୍ୱ କ୍ଷତି ହୋଇଥାଏ। ଅର୍ଥାତ୍ ସେମାନେ ଯେଉଁ ପଇସାଟା ଏପଟେ ଲିଗାଲ୍ ରୁଟ୍ରେ ଯାଇଥିଲେ ସେମାନେ ପାଇଥାନ୍ତେ, ଯଦି ସେ ରୁଟ୍ଟା ଚେଞ୍ଜ ହୋଇଯାଉଛି, ସେମାନଙ୍କ ଥ୍ରୁରେ ଯାଉନାହିଁ, ତାହେଲେ କଲ୍କୁ ସେମାନେ ଟ୍ରେସ୍ କରିପାରୁନାହାନ୍ତି। ତେଣୁ ସେମାନଙ୍କର ଏଥିପାଇଁ ଯେଉଁ ପଇସାଟା ସେମାନେ ଆଦାୟ କରିବା କଥା ସେ ଆଦାୟ କରିପାରୁନାହାନ୍ତି। ତେଣୁ ଟେଲିକମ୍ ଅପରେଟର ବିପୁଳ କ୍ଷତି ସହୁଛନ୍ତି। ଏହା ହେଲା ପ୍ରଥମ କ୍ଷତି, କ୍ଷତି ନମ୍ବର 1 ଯଦି ଆମେ କହିବା। ତାହେଲେ କ୍ଷତି ନମ୍ବର 2 ହେଉଛି କ'ଣ ନା, ସାଧାରଣ ଲୋକେ କ୍ଷତିରେ ପଡ଼ିଥାନ୍ତି। ଏ ସାଧାରଣ ଲୋକେ କେଉଁମାନେ ନା, ଏଇଠି ବସିଥିବା ଯେଉଁ ଲୋକମାନେ, ଏ ଲୋକମାନଙ୍କୁ କେମିତି କ୍ଷତିରେ ସହିବାକୁ ପଡ଼େ ନା, କାରଣ ଏ ଲୋକଟି ଠଉରେଇ ପାରେ ନାହିଁ ଯେ ପ୍ରକୃତରେ କଲ୍ କେଉଁଠୁ ଆସୁଛି। ପ୍ରକୃତରେ କଲ୍ ଯଦିଓ ତାକୁ ଲାଗିବ ଯେ ସାଧାରଣ ନେଟୱାର୍କରୁ ଆସୁଛି ବୋଲି ବା ତା ଆଖପାଖରେ ଥିବା ନେଟୱାର୍କରୁ ଆସୁଛି ବୋଲି, କିନ୍ତୁ ଜଣେ ଠକଟେ କଲ୍ କରୁଥିବ। ତେଣୁ ନିହାତି ଭାବରେ ସାଧାରଣ ବ୍ୟକ୍ତି ଯିଏକି ଲିଗାଲ୍ ରିସିଭର ଯାହାକୁ ଆମେ କହୁ, ସେ ଯେଉଁ ରିସିଭରଟି ଯିଏ କଲ୍ ରିସିଭ୍ କରୁଛି, ତାକୁ କୌଣସି ଟେକ୍ସଟ ମାଧ୍ୟମରେ, ଯେମିତି ଆମେ ବ୍ୟାଙ୍କମାନଙ୍କୁ ଟେକ୍ସଟ ଆସେ ଯେ ଆପଣ କ୍ଲିକ୍ କରନ୍ତୁ, ସେଥିରେ ଲେଖା ହେଇଥିବ SBI, ଆପଣଙ୍କୁ ଲାଗିବ କି ଅମୁକ କମ୍ପାନୀ, କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, କି ଆଉ କେଉଁ ବ୍ୟାଙ୍କ ଲେଖା ହେଇଥିବ, ଆପଣ ଭାବିବେ ଯେ ନାହିଁ ଆପଣଙ୍କ ବ୍ୟାଙ୍କ ତାକୁ SMS ପଠାଇଛି, କିନ୍ତୁ ପ୍ରକୃତରେ ଫ୍ରଡ଼ ପଠାଇଛି। ତେଣୁ ଏଥିରେ ମଧ୍ୟ ବିପୁଳ ପରିମାଣର ଠକେଇ ବା ଆର୍ଥିକ କ୍ଷତି ହୋଇଥାଏ। ତୃତୀୟ ହେଲା କ'ଣ ନା, ଯେଉଁଟା ମୋଷ୍ଟ ଡେଞ୍ଜରସ୍, ସେଇଟା ହେଉଛି କ'ଣ ନା, ଟେରୋରିଜିମ୍। ଟେରୋରିଜିମ୍ କେମିତି? ଟେରୋରିଜିମ୍ ବା ରାନ୍ସମ୍। ଟେରୋରିଜିମ୍ କ'ଣ ନା, ଟେରୋରିଜିମ୍ରେ ସାଧାରଣ ଆପଣଙ୍କ ଲାଗିବ ଯେ ଆପଣଙ୍କୁ କିଏ ଜଣେ ଜେନ୍ୟୁନ୍ ଲୋକ ମାନେ କଥା ହେଉଛି, କିନ୍ତୁ ସେମାନେ ଟେରୋରିଷ୍ଟମାନଙ୍କଠାରୁ, ନିଜର ହ୍ୟାଣ୍ଡଲର୍ମାନଙ୍କଠାରୁ ଇଣ୍ଟରନେଟ୍ ଯେଉଁ ଦ୍ୱାରା ଏହି ପ୍ରକାର ଯେଉଁ କଲ୍ କରନ୍ତି ସିମ୍ବକ୍ସ ଦ୍ୱାରା, ସେଥିରେ ଅଲଗା ଲୋକ ଥାଏ ଯିଏକି ଟେରୋରିଷ୍ଟକୁ ଡାଟା ସପ୍ଲାଏ କରିଥାଏ, କିମ୍ବା ଅଲଗା ଯଦି ମନେକର ଯେଉଁ ଗୁଇନ୍ଦାଗିରିରେ ମଧ୍ୟ କାହାକୁ ମାନେ ମୁଣ୍ଡ ଜାମିନ ରଖିକରି ତା ସହିତ କଥା ହେବା, ତାର ଯେଉଁ ଯିଏ ସଂସ୍ଥା ସହିତ ବା ତା ମୂଲଚାଲ କରିବା, କିମ୍ବା ଅନ୍ୟ କାହାର ମୁଣ୍ଡ ଜାମିନ ରଖିକି ଅର୍ଥ ଦାବି କରିବା ରାନ୍ସମ୍, ତେଣୁ କରିକି ମୁଖ୍ୟତଃ ଇଏ ହେଉଛି ବଡ଼ ଧନ୍ଦା ଯେଉଁଥିରେ ପଇସା ବା ଦେଶର ସୁରକ୍ଷା ବିପନ୍ନ ହୋଇଥାଏ। ଟେରୋରିଜିମ୍, ଆର୍ଥିକ କ୍ଷତି ଏବଂ ଟେଲିକମ୍ ଅପରେଟରଙ୍କ କ୍ଷତି, ମୋଟାମୋଟି ଏ 3 ପ୍ରକାରର କ୍ଷତି ହୋଇଥାଏ ଏଇ ଯେଉଁ ସିମ୍ ବକ୍ସ ଦ୍ୱାରା। ଏବଂ ଏଥିରେ ସବୁଠାରୁ ଡେଞ୍ଜରସ୍ ହେଉଛି ଯଦି ଟେରୋରିଜିମ୍ ବା ଆତଙ୍କବାଦ ଏଥିରେ ବ୍ୟବହାର ହେଉଥାଏ, ଆତଙ୍କବାଦ ଲାଗି, ତାହେଲେ ଦେଶର ସୁରକ୍ଷା ପ୍ରତି ବଡ଼ ବିପତ୍ତି ରହିଛି। ତେଣୁ ନିହାତି ଭାବରେ ୟାକୁ ସେତିକି ଆମର ଇଣ୍ଟେଲିଜେନ୍ସ ଏଜେନ୍ସିମାନେ ୟା ଉପରେ ନଜର ରଖିଥାନ୍ତି, ଇଣ୍ଟେଲିଜେନ୍ସ ଏଜେନ୍ସିଗୁଡ଼ିକ ପୁରା ନଜର ମଧ୍ୟ ରଖିଥାନ୍ତି। ପ୍ରଶାନ୍ତ ବାବୁ, ବଡ଼ କଥା ହେଉଛି କି କାହିଁକି ସିମ୍ ବକ୍ସକୁ କୁହାଯାଉଛି ଅଧିକ ବିପଜ୍ଜନକ, ଯେତେବେଳେ ଜଣେ ଅଜଣା କଲ୍ ଆସୁଛି ଜଣେ କେମିତି ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ଯେତେବେଳେ ଅଜଣା